ଏଥର ଭଦ୍ରମହିଳା ଆଦେଶ ଦେଲେ ନାରୀର ସମସ୍ତ କୋମଳ ଆବେଗ ଦେଇ ଇଂରାଜୀ ଭାଷାରେ ଆହ କି ଚମତ୍କାର ସେଇ କଣ୍ଠରେ ସେଇ ଇଂରାଜୀ ବାକ୍ୟଟି ଜୁଲିଏଟ୍ର ମହୁ ଲହୁଣୀ ମିଶା ସ୍ୱରରେ ସେ ପୁଣି କହିଲେ ଦୟାକରି ମୋତେ ଟିକିଏ ସାହାଯ୍ୟ କରିପାରିବେ କି ବାସ୍ ଏତିକି ମାତ୍ର ଅପେକ୍ଷା କରୁଥିଲେ ଲୀଳାନିଧି ବାବୁ ତାଙ୍କ ଭିତରେ ହନୁମାନ ଭୀମସେନ ଅର୍ଜୁନ ହରକୁଲେସ୍ ଓ କେତେକାଂଶରେ ଜନ୍ କ୍ୱିକ୍ସୋଟ୍ ଆଦି ବୀର ପୁରୁଷଙ୍କର ଶତସିଂହ ପରାକ୍ରମ ଜାଗି ଉଠିଲା ସେ ଅବିଳମ୍ବେ କୁଲି ମୁଣ୍ଡକୁ କେତୋଟି ବୋଝ ଉଠାଇ ଦେଇ ନିଜେ କାନ୍ଧ ଉପରେ ଦୁଇଟି ବୋଝ ଧରିଲେ ତାପରେ ସୁନ୍ଦରୀଙ୍କ ଉଦ୍ଦେଶ୍ୟରେ କହିଲେ ଚାଲନ୍ତୁ ଏଥର ଶ୍ରୋତାବନ୍ଧୁ ଆପଣମାନେ ଶୁଣୁଛନ୍ତି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଲୀଳାନିଧି ବାବୁ ଓ ଗୋଟିଏ ନାରୀ ଏହି ଗଳ୍ପର ଦ୍ୱିତୀୟ ଭାଗ ପ୍ଲାଟଫର୍ମରେ ସବୁ ଜିନିଷପତ୍ର ଥୋଇଦେଇ ହାତ ମଳିମଳି ଅଥଚ ଛାତି ଫୁଲାଇ ମୁହଁ ଟେକି ସିଧା ଠିଆ ହେଲେ ଲୀଳାନିଧି ବାବୁ ଉଦ୍ଦେଶ୍ୟ ସତେକି ସେ କହୁଛନ୍ତି କୁହ ଏ ସେବକ ଆଉ କି ସେବା କରି ନିଜକୁ ଧନ୍ୟ କରିପାରେ ଆଦେଶ ଦିଅ ସୁନ୍ଦରୀ ଏଥର ଭଦ୍ରମହିଳା ଛୁଆ ଦିଓଟିଙ୍କୁ ଲୀଳାନିଧି ବାବୁଙ୍କ ଆଡ଼କୁ ଆଡ଼େଇ ଦେଇ କହିଲେ ଆପଣ ଟିକେ ଏମାନଙ୍କୁ ଧରି ଏଇଠି ଥାଆନ୍ତୁ ମୁଁ ଏଇ ବାଥରୁମ୍ରୁ ଆସୁଛି କୃତ୍ୟକୃତ୍ୟ ହୋଇ ଲୀଳାନିଧି ବାବୁ ସେଇ କୁତ୍ସିତ ଦର୍ଶନ ହୁପିଙ୍ଗ କଫ୍ ପ୍ରପୀଡ଼ିତ ପିଲା ଦୁଇଟିଙ୍କୁ କୋଳକୁ ଆଣି ତାଙ୍କ ଜିନିଷପତ୍ରକୁ ଜଗି ଠିଆ ହେଲେ ପିଲାମାନଙ୍କୁ ଆଦର କରିବା ଆଦି ବାତ୍ସଲ୍ୟ ରସଗତ ବ୍ୟାପାରରେ ସେ ଚିରଦିନ ଉଦାସୀନ ବରଂ ବିରକ୍ତି ଅନୁଭବ କରନ୍ତି ତା ପୁଣି ଏଇ ସିଙ୍ଗାଣୀ ନାକ କଫ ଘଡ଼ଘଡ଼ ଅସୁନ୍ଦର କାଳିଆ କୋଚଟ ପିଲା ଦୁଇଟା କିନ୍ତୁ ଅସମ୍ଭବ ମଧ୍ୟ ସମ୍ଭବ ହୁଏ ତାଛଡ଼ା ଲୀଳାନିଧି ବାବୁ ବର୍ତ୍ତମାନ ପଦ୍ମନିଶାରେ ମାତିଛନ୍ତି ପଙ୍କକୁ ଡରିଲେ ଚଳିବ କିପରି ଅମୃତ ଫଳକୁ ହାତ ବଢ଼ାଇଛନ୍ତି ସୂର୍ଯ୍ୟ କିରଣକୁ ଆଖି ବୁଝିଦେଲେ ଚଳିବ କିପରି ପିଲା ଦୁଇଟି ତାମିଲ ଭାଷା ଛଡ଼ା ଅନ୍ୟ କିଛି ଭାଷା ବୁଝିପାରୁନଥାନ୍ତି କେବଳ ନୀରବରେ କାଶୁଥାନ୍ତି କାନ୍ଦୁଥାନ୍ତି ଓ ଆବାକାବା ହୋଇ ଚାରିଆଡ଼କୁ ବିକଳରେ ଚାହୁଁଥାନ୍ତି ଅଳ୍ପକ୍ଷଣ ଉତ୍ତାରେ ଭଦ୍ରମହିଳା ବେଶ ଚଟାପଟ ଧୁଆଧୁଆ ହୋଇ ଫେରିଆସିଲେ ଏଥର ସେ ଦିଶିଲେ ନିର୍ଦ୍ଧୁମ ବହ୍ନି ଶିଖା ଭଳି ସୁନାର ଲତାଟିକୁ କିଏ ଯେମିତି ଧୋଇଧାଇ ଦେଇ ସଫା କରିଦେଇଛି ଚାଲିରେ ଯେତିକି ଲାସ୍ୟ ସେତିକି ମଧ୍ୟ ଚଟାପଟ ଭାବ କିଏ ଦୂରରୁ ତାଙ୍କୁ ଆସୁଥିବାର ଦେଖି ଲୀଳାନିଧି ବାବୁ ଭାବିଲେ ଆହ ଏ ନାରୀରତ୍ନଟିକୁ ଯେ ପାଇଥିବ ସେ ନିଶ୍ଚୟ ଇନ୍ଦ୍ରପଦକୁ ତୁଚ୍ଛ କରିଥିବ ଆଉ ଯେ ୟାକୁ ପାଇଥିବ ସେ ଅଣିମା ଲଙ୍ଘିମା ତୁଙ୍ଗିମା ଆଦି ଅଷ୍ଟସିଦ୍ଧିକୁ କହିବ ଅବାନ୍ତର ମୁଖ୍ୟ ପଦକୁ କହିବ କୈତବ ଭଦ୍ରମହିଳା ହସି ହସି କହିଲେ ଧନ୍ୟବାଦ ବହୁତ ଧନ୍ୟବାଦ ଲୀଳାନିଧି ବାବୁ ହସରେ କୃତ୍ୟକୃତ୍ୟ ଭାବ ଦେଖାଇ ସେଠାରୁ ନୀରବରେ ଉଠି ଚାଲିଗଲେ କିଛି କ୍ଷଣ ଉତ୍ତାରେ ଦୁଇ ହସ୍ତରେ ଦୁଇଟି ପଇଡ଼ ଧରି ଆସି ପହଞ୍ଚିଗଲେ ନିଅନ୍ତୁ ବେଶ ଥଣ୍ଡା ଆଉ ନିର୍ଦ୍ଦୋଷ ପାନୀୟ ନା ନା ଧନ୍ୟବାଦ ମୋତେ ଥଣ୍ଡା ଭଲ ଲାଗେ ନା ଲୀଳାନିଧି ବାବୁ ପଇଡ଼ ଧରି ଫେରାଇବାକୁ ଗଲେ ବାଟରେ ଭାବିଲେ କି ମୂର୍ଖ ମୁଁ ନିଆଁକୁ ଥଣ୍ଡା ପାଣି ଯାଚୁଛି ଅଳ୍ପ ସମୟ ପରେ ଦୁଇଟି କପ୍ କଫି ଧରି ଆସି ପୁଣି ସେ ବିନୀତ ଭାବରେ ତାଙ୍କ ଆଗରେ ଠିଆ ହେଲେ ଏଥର ଭଦ୍ରମହିଳା ହସିଦେଲେ ଲୀଳାନିଧି ବାବୁ ସେ ହସ ଦେଖି ଭାବିଲେ ଆହା ଏଇ ହସଟିକକର ଗୌରବ ପ୍ରତିଷ୍ଠା ଲାଗି ମୁଁ ମୋର ଜୀବନଟାକୁ ମଧ୍ୟ ବାଜି ରଖିପାରେ ଅଳ୍ପ ନଇଁପଡ଼ି ସେ କହିଲେ ନିଅନ୍ତୁ ଏଇ ଗରମ ପାନୀୟ ଆପଣଙ୍କୁ ବେଶ୍ ତାଜା ଆଉ ତନ୍ଦୁରୁସ୍ତ କରାଇବ ନା ନା ବହୁତ ଧନ୍ୟବାଦ ମୁଁ ଗରମ ସହିପାରେ ନା ଲୀଳାନିଧି ବାବୁ ଅପଦସ୍ତ ହେଲେ ମାତ୍ର ହଡ଼ବଡ଼ ଗଲେ ନାହିଁ ତାଙ୍କର ପୂର୍ବ ଅଭିଜ୍ଞତା ଓ ଶାସ୍ତ୍ରଜ୍ଞାନ ତାଙ୍କୁ ରକ୍ଷା କଲା ସେ ଈଶତ ହସି କହିଲେ ଇଂରାଜୀରେ ଓହୋ ଆପଣଙ୍କ ଲାଗି ତାହେଲେ ସମଶୀତୋଷ୍ଣ କିଛି ବସ୍ତୁ ଆବଶ୍ୟକ ଭଦ୍ରମହିଳାଙ୍କର ସୁନା ଫ୍ରେମ୍ଯୁକ୍ତ ଈଶତ ଛାୟାସ୍ନିଗ୍ଧ ଚଷମା କାଚ ତଳୁ ତାଙ୍କ ଚାହାଣୀର ସେଇ ଝିକ୍ମିକ୍ ତାର ଦୁଇଟି କୌତୂହଳ ଆଲୋକରେ ଜଳି ଉଠି ବିଚଳିତ ହେଲେ କେତେ ମୁହୂର୍ତ୍ତ ପୁଣି ଥରେ ସେ ହସିଦେଲେ ଠିକ୍ ଅଛି ଆପଣ ମୋ ଲାଗି ଦୁଇଟି ଯାକ କପ୍ ପିଇ ଦିଅନ୍ତୁ ଲୀଳାନିଧି ବାବୁ କହିଲେ ଏ କିବା କଥା ତୁମ ଲାଗି ମୁଁ ତ ଗରଳ ପିଇପାରେ ସପ୍ତ ସମୁଦ୍ରକୁ ଏକାଥରକେ ଶୋଷି ଦେଇପାରେ କପିତକ ପିଇସାରି ସେ କହିଲେ ମେଲଗାଡ଼ି ଆସିବ 9:30 ଆପଣ ଭାତ ଖାଇବେ ତ ଡିନର ପାଇଁ ବରାଦ କରିଦେଉଛି ହଁ ନିଶ୍ଚୟ ଆପଣ ବରାଦ କରନ୍ତୁ ସାଙ୍ଗ ହୋଇ ଖାଇବା ଆଉ ନିରାଶ ହେବାର କୌଣସି କାରଣ ନଥିଲା
ତାଙ୍କର ପାଖାପାଖି ବସିଲେ ଯାଇ ଲୀଳାନିଧି ବାବୁ। ସମୟ ବହି ଚାଲିଥାଏ। ଭଦ୍ରମହିଳା ଆଉ କିଛି କହୁନଥାନ୍ତି। ଠିକ୍ ଅଛି, ପରୱା ନାହିଁ, ଏଇ ଭଲ। ଏମିତି ପାଖାପାଖି ମୁହାଁମୁହିଁ ଚୁପଚାପ ବସି ରହିବା ଭଲ। ଅନନ୍ତକାଳ ବହିଯାଉ, କିଛି ଯାଏ ଆସେନା। ମାତ୍ର ଭଦ୍ରମହିଳା ପଚାରିଲେ, ଆପଣ କେଉଁଠିକୁ ଯିବେ? କଟକ। ତାହେଲେ ତ ବଡ଼ ମୁସ୍କିଲ ହେଲା, କୁହନ୍ତୁ କ'ଣ କରିପାରେ? ଏଇ ଦେଖନ୍ତୁ ରୋଗିଣା ପିଲା ଦୁଇଟା, ଏତେ ଜିନିଷ ପାଇଁ କୁଲିଙ୍କର ଅଭାବ। ଏଠି ମେଲ୍ ଗାଡ଼ି ଖୁବ୍ ଭିଡ଼ ହୁଏ ବୋଲି ଶୁଣିଲି। ମୁଁ ପୁଣି ତୃତୀୟ ଶ୍ରେଣୀରେ ଯିବି। ଅଥଚ ଆପଣ କେଉଁ ଯାଇ ଯିବେ? ଖଡ଼ଗପୁର। ଆପଣ ନିଶ୍ଚିତ ଥାଆନ୍ତୁ, ସେ ଦାୟିତ୍ୱ ମୁଁ ନେଲି। ମାତ୍ର ଏଇଠି ଲୀଳାନିଧି ବାବୁଙ୍କ ଅଜାଣତରେ ତାଙ୍କ ପାଟିରୁ କବିତାର ପ୍ରଥମ ଧାଡ଼ି ଭଳି ବାହାରି ପଡ଼ିଲା, ଆପଣଙ୍କ ଲାଗି ମୁଁ ସବୁକିଛି କରିପାରେ, ନର୍କକୁ ବି ଯାଇପାରେ, ଅବଶ୍ୟ ଆପଣ ମୋ ସାଙ୍ଗରେ ଥିବେ। ଭଦ୍ରମହିଳାଙ୍କ ସୁନା ଫ୍ରେମ୍ଯୁକ୍ତ ଈଶତ୍ ଛାୟାଚ୍ଛନ୍ନ ଚଷମା ତଳୁ ତାଙ୍କ ଆଖି ଭିତରେ ସେଇ ଝିକ୍ମିକ୍ ତାରକା ଦୁଇଟା ପୁଣି ଥରେ ଜଳି ଉଠି ଏପଟ ସେପଟ ତୋହଲି ଗଲେ। ତାଙ୍କର ସେଇ ସିଲେଟ ଲେମ୍ବୁ ଚିରୁଡ଼ା ଭଳି ଅତି ରସାଳ ଲୋଭନୀୟ ରକ୍ତିମ ଓଠ ଦୁଇଟିରେ ଏମିତି ଗୋଟିଏ କମ୍ପନ, ଏମିତି ଗୋଟାଏ ପ୍ରକାରର ଭଙ୍ଗୀ ଫୁଟି ଉଠିଲା, ଯାହାକୁ ସାଧାରଣତଃ ପୁରୁଷମାନେ ଅର୍ଥ କରନ୍ତି, ତାହେଲେ ଏ ଓଠ ଦୁଇଟି ଆଜିଠାରୁ ତୁମର। ସନ୍ଧ୍ୟା ହୋଇଆସିଥିଲା, ମେଲ୍ ଆସିବାକୁ ତଥାପି 3 ଘଣ୍ଟା ବାକି। ମାତ୍ର ଲୀଳାନିଧି ବାବୁଙ୍କର ସମସ୍ତ ଚେତନକୁ ଆଚ୍ଛନ୍ନ କରି ରଖିଥିଲେ ସେହି ଭଦ୍ରମହିଳା। ଇତିମଧ୍ୟରେ ସେହି କୁଶ୍ଚିତ ରୋଗିଣା ପିଲା ଦୁଇଟିଙ୍କର ସମସ୍ତ ନିତ୍ୟକର୍ମାଦି ବ୍ୟାପାର ତାଙ୍କୁ ହିଁ ସମାଧାନ କରିବାକୁ ହୋଇଛି। ଦାସାନୁଦାସ ସେବକ ଭଳି ସେ ମାନି ଯାଉଥାନ୍ତି। ତାଙ୍କର ଟିକିଏ ହସ, ଆଖି ତାରକାର ଟିକିଏ ମାତ୍ର ଝିଲମିଲ ଲୀଳାନିଧି ବାବୁଙ୍କୁ ଉଦ୍ଦୀପ୍ତ କରିବା ଲାଗି ଯଥେଷ୍ଟ ଥିଲା, ତାଙ୍କର ପ୍ରାଣଶକ୍ତିକୁ ଉତ୍ତେଜିତ କରିବା ଲାଗି ଯଥେଷ୍ଟ ଥିଲା। ସେହି ଅବକାଶରେ ଭଦ୍ରମହିଳାଙ୍କର ପରିଚୟ ବି ସେ ପାଇଗଲେ। ସଂକ୍ଷେପରେ ଭଦ୍ରମହିଳାଙ୍କର ଜନ୍ମସ୍ଥାନ ବିଜୟନଗରମ, ଯାତ୍ରୀ କିନ୍ତୁ ତାମିଲ, ବଢ଼ିଛନ୍ତି ଉତ୍ତର ଭାରତରେ, ବିଏ ପାସ୍, ଇତିହାସରେ ଅନର୍ସ, ସ୍ୱାମୀ ହିନ୍ଦୁସ୍ତାନୀ, କାନପୁରର ଏକ ଚମଡ଼ା ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ, ଭିଣୋଇଥାନ୍ତି ଖଡ଼ଗପୁରରେ, ବାପା ମା' ଦକ୍ଷିଣ ଓଡ଼ିଶାର ସେହି ଛୋଟ ସହରଟିରେ ବ୍ୟବସାୟ କରନ୍ତି, ଯେଉଁଠୁ ଲୀଳାନିଧି ବାବୁ ସ୍ୱୟଂ ବସ୍ରେ ଉଠିଛନ୍ତି। ଭଦ୍ରମହିଳା କାନପୁର ଯିବେ, ମାତ୍ର ବାଟରେ 2 ଦିନ ରହିବେ ଭଉଣୀ ଓ ଭିଣୋଇଙ୍କ ପାଖରେ। ଲୀଳାନିଧି ବାବୁ ପଚାରିଲେ, ତେବେ ଏ ପିଲା ଦୁଇଟି କ'ଣ? ସେମାନେ ମୋ ଭଉଣୀର ପୁଅ, ଆସିଥିଲେ ମୁଣ୍ଡବାଳ ପକାଇବା ଲାଗି ସୀମାଚଳମ, ମୋ ବାପା ମାଆଙ୍କ ପାଖରେ ଥିଲେ, ମୋ ଜୀବନ ଖାଇସାରିଲେଣି। ଲୀଳାନିଧି ବାବୁ କିଞ୍ଚିତ୍ ଉତ୍ସାହିତ ହେଲେ, ମନେ ମନେ ଭାବିଲେ, ଏ ପିଲା ଦୁଇଟିର ସାହାଯ୍ୟରେ ହିଁ ସେ ଏଇ ସୁନ୍ଦରୀଟିର ସାନ୍ନିଧ୍ୟ ଭୋଗ କରିପାରିବେ। ମନର ଚଞ୍ଚଳତାରେ ସେ ଭାବିଲେ, କ'ଣ କହି ସେ ନିଜର ପରିଚୟ ଦେବେ ଏଇ ସୁନ୍ଦରୀଟି ପାଖରେ? ଅବଶ୍ୟ ସେ ତାଙ୍କର ପରିଚୟ ମାଗୁନାହାନ୍ତି, ମାତ୍ର ପରିଚୟଟା ଦେଇଦେବା ଉଚିତ। କ'ଣ କହି ପରିଚୟ ଦେଲେ ଠିକ୍ ହେବ? ରୂପ ତ ତାଙ୍କୁ ଭଗବାନ ଦେଇନାହାନ୍ତି, ମାତ୍ର କି ଗୁଣବାସ ଅର୍ଜନ କରିଛନ୍ତି ଜନ୍ମାବଧି? ଖଣ୍ଡି ସାଧାରଣ ଚାକିରି, ଟଙ୍କା 1000 ମାସକୁ ଉପାର୍ଜନ, ଅବଶ୍ୟ ସ୍ୱାସ୍ଥ୍ୟଟି ତାଙ୍କର ଭଲ, ମାତ୍ର କୁଶ୍ଚିତ ରୂପ ସଙ୍ଗେ ଏହି ସ୍ୱାସ୍ଥ୍ୟ ମିଶିବା ହେତୁ ତାଙ୍କ ରୂପରେ ଗୋଟିଏ ବନ୍ୟ ଗରିଲା ସୁଲଭ ଆକୃତି ଫୁଟି ଉଠେ, ଯାହାକୁ ଲକ୍ଷ୍ୟ କରି ତାଙ୍କର ଶାଳୀମାନେ ଆଗେ ବହୁତ ଥଟା କରୁଥିଲେ। ସେଥିଲାଗି ନିଜର ଗୋଟିଏ କଳ୍ପିତ ଗୁଣକୁ ଏଠି ମିଛରେ ବଖାଣିବା ଉଚିତ। ଯୁଦ୍ଧ ଓ ପ୍ରେମାଦି ବ୍ୟାପାରରେ ମିଥ୍ୟା ଦୋଷ ରୂପେ ଧର୍ତ୍ତବ୍ୟ ନୁହେଁ ବୋଲି ଶାସ୍ତ୍ର ବିଧାନ ବି ଦେଇଛି। ତେବେ ଏଠି ସୁନ୍ଦରୀକୁ ସେ କ'ଣ ପରିଚୟ ଦେବେ? କି ମିଛ ଗୁଣ ତାଙ୍କଠାରେ ଆରୋପ କରି ବଖାଣିଲେ ସେ ତାଙ୍କର ମନ ଜିଣିପାରିବେ? ହଠାତ୍ ତାଙ୍କ ମନକୁ ଗୋଟିଏ ସହଜ ବାଟ ଜଣାଗଲା। ଛାତି ଫୁଲାଇ ମୁହଁଟିକୁ ଉତ୍ତେଜିତ ହୋଇ ପ୍ରାଞ୍ଜଳ ଭାବେ ସେ ନିଜର ଏହି କଳ୍ପିତ ଗୁଣଟିକୁ ବଖାଣି ଚାଲିଲେ। ମୋ ନାଁ ଆପଣ ଜାଣିଥିବେ, ମୁଁ ଓଡ଼ିଶାର ଆଧୁନିକ ଗାଳ୍ପିକ ଔପନ୍ୟାସିକଙ୍କ ମଧ୍ୟରେ ସର୍ବୋତ୍ତମ, ମୋର ପାଠକ ସଂଖ୍ୟା ଅଗଣିତ, ମୋ ବହିରୁ ମୁଁ 1000 ଟଙ୍କା ରୋଜଗାର କରେ, ମୁଁ ବି କବିତା ଲେଖେ, ନାଟକ ଲେଖେ, ପ୍ରବନ୍ଧ ମଧ୍ୟ ଅନେକ ଲେଖିଛି, ପ୍ରେମ ହେଉଛି ମୋ ଲେଖାର ମୌଳିକ ବିଷୟ, ନାରୀ ଚରିତ୍ର ମୋର ନଖ ତର୍ପଣରେ ଅଛି, ବହୁ ନାରୀଙ୍କୁ ମୁଁ ଦେଖିଛି ଓ ଚାଖିଛି, ତେବେ ପୀରରସରେ ମଧ୍ୟ ଅନେକ କବିତା ଲେଖିଛି, ଦିଲ୍ଲୀରେ ମୋ କବିତା ବହୁବାର ପଢ଼ା ହୋଇଛି, ହାଇଦ୍ରାବାଦଠାରେ PN ମୁଁ ସଭାପତି ଥିଲି, ସାହିତ୍ୟ ଏକାଡେମୀ ପୁରସ୍କାର ମୁଁ 10 ବର୍ଷ ହେଲା ପାଇଲିଣି,
ମୁଁ ଦୁଇଥର ଅଷ୍ଟ୍ରେଲିଆ, ଦୁଇଥର ପେକିଂ, ଦୁଇଥର ମସ୍କୋ ଓ ଥରେ ଆମେରିକା ବୁଲି ଆସିଲିଣି। ଏ ବର୍ଷ ମୋର ଖଣ୍ଡେ ବହି ନୋବେଲ ପ୍ରାଇଜ୍ ପାଇପାରେ। ମସ୍କୋ ଓ ମାର୍କିନ ରମଣୀଗଣ ମୋତେ ଦେଖିବା ଲାଗି ବ୍ୟାକୁଳ ହୋଇପଡ଼ିଥିଲେ। ଲୀଳାନିଧି ବାବୁ ଆହୁରି କ'ଣ କହିଥାନ୍ତେ, ମାତ୍ର ଭଦ୍ର ମହିଳା ମଝିରେ କହିଲେ, ଶୁଣନ୍ତୁ ମୁଁ ଶୁଣିଛି ଏଠି କୁଆଡ଼େ ପ୍ରଚୁର କାଜୁ ବାଦାମ ମିଳେ। ହଁ ହଁ ପ୍ରଚୁର, ଖୁବ୍ ଶସ୍ତା ମଧ୍ୟ। ହଁ ଭାରି ଶସ୍ତା, କିଲୋ 2.5 ଟଙ୍କା। ଆଁ 1958 ମସିହାରେ କାଜୁ ବାଦାମର ଦର ଏ ଆଇନ ଥିଲା। ହଁ କେଉଁଠି ମିଳିବ? ଏଠୁ ବଜାରଟା 1 କିଲୋମିଟର ହେବ, ହେଇ ଏଇ ରେଳ ଲାଇନ୍ର ଆରପଟେ। ମୋ ପାଇଁ 5 କିଲୋ ଅନ୍ତତଃ ଆଣିପାରିବେ? ଟ୍ରେନ୍ ଆସିବାକୁ ତ ବହୁତ ଡେରି ଅଛି, 2 ଘଣ୍ଟା ପ୍ରାୟ, ଟିକେଟ୍ ବେଳ ହୋଇନି। ଲୀଳାନିଧି ବାବୁଙ୍କ ଭିତରେ ଡନ୍ କ୍ୱିକ୍ସୋଟ୍ର ଉତ୍ସାହ ଜାଗି ଉଠିଲା। ସେ ଲାଙ୍ଗୁଳ ଟିକି ଠିଆ ହେଲେ ହନୁମାନଙ୍କ ଭଳି। ପରୁଆ ନାହିଁ, ମୁଁ ଏଇ ଚାଲିଲି, ଆପଣଙ୍କୁ କଷ୍ଟ ଦେଉନି ତ? ମୋର ବଞ୍ଚିବାର ସାର୍ଥକତା ମାତ୍ର ସେତିକିରେ ବୋଲି ଜାଣନ୍ତୁ। ଲୀଳାନିଧି ବାବୁଙ୍କର ଏଇ ଉତ୍ସାହ ଓ କଥା ଶୁଣି ସୁନ୍ଦରୀ ଭଦ୍ର ମହିଳାଙ୍କ ସୁନା ଫ୍ରେମ୍ଯୁକ୍ତ ଈଶତ୍ ଛାୟାଛନ୍ନ ଚଷମା କାଚ ତଳେ ତାଙ୍କର ଆଖି ଭିତରୁ ସେଇ ଝିକ୍ମିକ୍ ତାର ଦୁଇଟି ଝଲମଲ ହୋଇ ଉଠିଲେ ଏବଂ ଆଖିରୁ ବାହାରି ଆସି କିଏ ତୁରରେ ଚଷମା ଭିତରେ ଘୁରି ବୁଲିଲେ ଓ ସଙ୍ଗେ ସଙ୍ଗେ ଆଖି ଭିତରକୁ ପଶିଯାଇ ଲୁଚିଗଲେ। ଏଣେ ଲୀଳାନିଧି ବାବୁ ମହା ଉତ୍ସାହରେ ସୁନ୍ଦରୀ ଲାଗି କାଜୁ ବାଦାମ ଆଣିବା ନିଶାରେ ରେଳ ଲାଇନ୍ ଉପରେ ଦୌଡ଼ୁଛନ୍ତି ଆରପଟ ବଜାରକୁ। ହନୁମାନ ସମୁଦ୍ର ପାର ହେଲାବେଳେ ବହୁ ଦୁର୍ଘଟଣା ଘଟିଥିଲା, ବାଲ୍ମୀକି ତା'ର ବର୍ଣ୍ଣନା ଦେଇଛନ୍ତି, ମାତ୍ର ଏଠି ତା ଲାଗି ସୁଯୋଗ ବେଶୀ ନାହିଁ। ଦୁଇଥର ରେଳ ଲାଇନ୍ ପାର୍ଶ୍ୱସ୍ଥ ତାରଗୁଡ଼ିକ ତାଙ୍କ ପାଦରେ ଛନ୍ଦି ହୋଇଗଲା। ସେ ମୁହଁ ମାଡ଼ି ପଡ଼ୁ ପଡ଼ୁ ରକ୍ଷା ପାଇଯାଇ ପୁଣି ଦୌଡ଼ିବାକୁ ଲାଗିଲେ। ଗୋଟିଏ ମାଲଗାଡ଼ିର ଚଳମାନ ଇଞ୍ଜିନ୍ ତାଙ୍କ ଉପରେ ମାଡ଼ି ଯାଇଥାନ୍ତା, ମାତ୍ର ସେ ରକ୍ଷା ପାଇଗଲେ। ଗୋଟାଏ ଖାଲ ଭିତରେ ପଡ଼ୁ ପଡ଼ୁ ଉଠିଯାଇ ପୁଣି ଅଣନିଶ୍ୱାସୀ ହୋଇ ତାଙ୍କୁ ଦୌଡ଼ିବାକୁ ପଡ଼ିଲା। ତାପରେ ପଡ଼ିଲା ରାସ୍ତା, ଲୀଳାନିଧି ବାବୁ ତାପରେ ଉର୍ଦ୍ଧ୍ୱଶ୍ୱାସ ହୋଇ ଧାଇଁଲେ। ବାଟରେ ଧାଉଁ ଧାଉଁ ସାଇକେଲଟାଏ, ରିକ୍ସାଟାଏ, ବୁଲା କୁକୁରଟାଏ ଓ ଗୋଟାଏ ଷଣ୍ଢ, ଗୋଟାଏ ଶଗଡ଼ ସେ ହାବୁଡ଼ି ଯାଉ ଯାଉ ରକ୍ଷା ପାଇଗଲେ। ସବୁ ବାଧାବିଘ୍ନକୁ ଅତିକ୍ରମ କରି ସେ କାଜୁ ବାଦାମ ଦୋକାନରେ ପହଞ୍ଚିଲେ। ତାଙ୍କ ମନରେ ସେଇ ମଧ୍ୟଯୁଗୀୟ ସାମନ୍ତବାଦୀ ବୀରପୁରୁଷମାନଙ୍କର ପ୍ରବଣତା, ଜଣେ ସୁନ୍ଦରୀ ନାରୀ ଲାଗି ସମସ୍ତ ବୀରତ୍ୱ, ଜୀବନ ଆଉ ପୌରୁଷକୁ ପଣ କରିଦେବାର ପ୍ରଚୋଦନା। ସୁନ୍ଦରୀମାନେ ସବୁ ଯୁଗରେ ବୀରଭଜ୍ଞା। ଲୀଳାନିଧି ବାବୁଙ୍କ ଭିତରେ ବର୍ତ୍ତମାନ ଡନ୍ କ୍ୱିକ୍ସୋଟ୍ ଅବତରିଛନ୍ତି। ଅଧଘଣ୍ଟା ମଧ୍ୟରେ 5 କିଲୋ କାଜୁ ବାଦାମ କିଣି ରିକ୍ସାରେ ବସି ସେ ପୁଣି ପ୍ଲାଟଫର୍ମକୁ ଫେରିଆସିଲେ। ଭଦ୍ର ମହିଳା ଅପେକ୍ଷା କରି ବସିଥାନ୍ତି, କାଜୁ ବାଦାମ ତକ ତାଙ୍କ ପାଖରେ ରଖିଦେଇ ପୁରୁଷୋଚିତ ଛାତି ଫୁଲାଇ ମୁହଁ ଟିକି ସେ ଠିଆ ହେଲେ। ବାହାଦୁର ଆଦମୀ ଆପଣ, ହଉ ଯାଆନ୍ତୁ ଟିକେଟ୍ କରି ଆଣନ୍ତୁ, ହିନ୍ଦୀରେ କହିଲେ ଭଦ୍ର ମହିଳା। ଟିକେଟ୍ କରିସାରିଲା ପରେ ଭଦ୍ର ମହିଳା ନିଜେ ପ୍ରସ୍ତାବ ଦେଲେ, ଆସନ୍ତୁ ଏଇଠି ଖାଇନେବା, ଟ୍ରେନ୍ରେ ଅସୁବିଧା ହେବ। କୁଲି ଜିମା ଜିନିଷପତ୍ର ଦେଇ ଲୀଳାନିଧି ବାବୁ ଭଦ୍ର ମହିଳା ଓ ପିଲା ଦୁଇଟିଙ୍କୁ ଧରି ଡାଇନିଂ ଭିତରକୁ ପଶିଲେ। ଖାଇଲାବେଳେ ସେଇ କୁଚ୍ଛିତ ପିଲା ଦୁଇଟି ମହା ହଇରାଣରେ ପକାଇଲେ। ଗୋଟାଏ ପିଲା କାଶି କାଶି ନୟାନ୍ତ ହୋଇପଡ଼ିଲା। ଭଦ୍ର ମହିଳା ତା ଲାଗି ବିବ୍ରତ ହେବା ଆଗରୁ ଲୀଳାନିଧି ବାବୁ ନିଜେ ଯାଇ ତାକୁ କୋଳକୁ ନେଇ ଆସିଲେ। କୋଳକୁ ଆସିବା ମାତ୍ରେ ସେ ଭକ୍ଷିନା ବାନ୍ତି କରି ପକାଇଲା ତାଙ୍କ ଉପରେ, ତାଙ୍କର ପୋଷାକପତ୍ର ବାନ୍ତିରେ ବୁଡ଼ିଗଲା, ମାତ୍ର ଲୀଳାନିଧି ବାବୁ ସେସବୁ ସହ୍ୟ କଲେ। ଏ ସୁନ୍ଦରୀଟିର ମୁହଁକୁ ଚାହିଁଦେଲା ମାତ୍ରେ ହିଁ କୌଣସି କଷ୍ଟକର ପ୍ରତିକ୍ରିୟାକୁ ଗ୍ରାହ୍ୟ କରୁନଥିଲେ। ଖାଇସାରି ସେମାନେ ପୁଣି ପ୍ଲାଟଫର୍ମକୁ ଆସିଲେ। ଟ୍ରେନ୍ ଆସିବାକୁ ତଥାପି ଡେରି ଅଛି, ମାତ୍ର ପ୍ଲାଟଫର୍ମରେ ଲୋକ ଗହଳି ବଢ଼ିଗଲାଣି। ଖାଇସାରିବା ପରେ ଲୀଳାନିଧି ବାବୁ ଟିକିଏ ପରିଶ୍ରାନ୍ତ ବୋଧ କଲେ। ଭଦ୍ର ମହିଳା କିନ୍ତୁ ନିଶ୍ଚିତ ହୋଇପାରୁନଥାନ୍ତି, ବଡ଼ ପିଲାଟି ଏକରକମ ଶାନ୍ତ ହୋଇ ବସିଥାଏ, ମାତ୍ର ସାନ ଛୁଆଟି ବଡ଼ ବ୍ୟସ୍ତ କରୁଥାଏ, କାନ୍ଦୁଥାଏ। କିଛି ସମୟ ପରେ ଭଦ୍ର ମହିଳା କହିଲେ, ଏଇଟାକୁ ଆପଣ ସମ୍ଭାଳନ୍ତୁ ତ। ଦେହ ଓ ମନର ସମସ୍ତ କ୍ଳାନ୍ତିକୁ ଝାଡ଼ିଝୁଡ଼ି ଦେଇ ଲୀଳାନିଧି ବାବୁ ଉଠିଲେ। ପିଲାଟିକୁ ନିଶ୍ଚୟ ସମ୍ଭାଳିବାକୁ ପଡ଼ିବ, ସୁନ୍ଦରୀ ନାରୀମାନଙ୍କୁ ଅକସ୍ମାତ୍ କଦବା କେମିତି, ଭ୍ରମରଟାଏ କିମ୍ବା ମୃଦୁମନ୍ଦ ମଳୟ ଟିକିଏ ବା ଏମିତି କିଛି ରୋମାଣ୍ଟିକ କୁନି ବିପଦଟିଏ ବିବ୍ରତ କରିପାରେ। ମାତ୍ର ଭୀଷଣ ହୁପିଂ କଫ ଭୋଗୁଥିବା ଗୋଟିଏ କୁଚ୍ଛିତ କଳା କୋଚଡ଼ା ଛୁଆ ଏମିତି ନାରୀରତ୍ନକୁ ବିବ୍ରତ କଲେ ଏ ବିଶ୍ୱ ନିଶ୍ଚୟ ଧ୍ୱଂସ ହୋଇଯିବା ଉଚିତ। ଛୁଆଟିକୁ
ତାଙ୍କ ପାଖରୁ ଆଣି ଲୀଳାନିଧି ବାବୁ ନିଜେ ସମ୍ଭାଳିଲେ। ଟ୍ରେନ୍ ଆସିବା ଯାଏ ସେ ରୁଗ୍ଣ ଛୁଆଟାର ସମସ୍ତ ଅତ୍ୟାଚାର ତାଙ୍କୁ ସହ୍ୟ କରିବାକୁ ପଡ଼ିଲା। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଲୀଳାନିଧି ବାବୁ ଓ ଗୋଟିଏ ନାରୀ। ଏହାର ପରବର୍ତ୍ତୀ ଅଂଶ ଆପଣମାନେ ଶୁଣିପାରିବେ ଆମର ଆଗାମୀ ଏପିସୋଡ଼ରେ। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।